ନମସ୍କାର ବନ୍ଧୁ, ଆପଣ ଯଦି ମୋହିନୀ ବଶୀକରଣ ଚାହୁଁଛନ୍ତି ତାହେଲେ ଆପଣମାନଙ୍କୁ ଠିକ୍ ଭିଡ଼ିଓ ଚ୍ୟାନେଲ୍ ଆପଣ ପାଇସାରିଛନ୍ତି। ଯଦି ଆପଣ ନୂଆ ଆସିଛନ୍ତି ତାହେଲେ ଗୋଟେ ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ସବସ୍କ୍ରାଇବ୍ କରିଦେଲେ ମୁଁ ଯେଉଁ ନେକ୍ସଟ ଭିଡ଼ିଓ ଛାଡ଼ିବି ଆପଣମାନଙ୍କୁ ଫାଷ୍ଟ ଶୋ କରିବ। ଯଦି ଆପଣ କାହାକୁ ବଶୀଭୂତ କରିବାକୁ ଚାହୁଁଛନ୍ତି କି ବଶୀକରଣ କରିବାକୁ ଚାହୁଁଛନ୍ତି, ସେ ଝିଅ ହେଉ କିମ୍ବା ପୁଅ ହେଉ, ଆପଣଙ୍କ ପାଦ ତଳେ ସିଏ ପଡ଼ିକି ରହିବ। ଆପଣଙ୍କ ବଶ୍ୟମୁଖରେ ଆପଣଙ୍କୁ 5 ମିନିଟ୍ ଛାଡ଼ିକି ମଧ୍ୟ ସେ ରହିପାରିବ ନାହିଁ, ଆପଣଙ୍କୁ ନ ଦେଖିଲେ ମଧ୍ୟ ସେ ରହିପାରିବ ନାହିଁ। ଆପଣମାନେ କରିବେ କ'ଣ, ସେଇ ବିଦ୍ୟାଟି ମୁଁ ଆପଣଙ୍କୁ କହୁଛି। ଆପଣ କିଛି ବି କରିବାକୁ ପଡ଼ିବନି, ଆପଣ କେବଳ ପୂର୍ଣ୍ଣିମା ହେଉ କି ଅମାବାସ୍ୟା ହେଉ, ଶନିବାର ଦିନ ଆପଣଙ୍କୁ କହିବି ଗୋଟିଏ ଗଛ ଆଣିବେ। ସେ ଗଛଟି ମଧ୍ୟ ସବୁ ଜାଗାରେ ମିଳିପାରିବ। ମୁଁ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ମଧ୍ୟ ଦେଖାଇ ଦେଉଛି, ଏଇ ଗଛଟି ଦେଖିନିଅନ୍ତୁ। ସେଇ ଗଛଟି ଆପଣମାନେ ଆଣିବେ, କେମିତି କ'ଣ କରିବେ ମୁଁ ମଧ୍ୟ ଆପଣଙ୍କୁ କହିଦେବି। ଆପଣ ଅଲଗା କାମରେ ଲଗାନ୍ତୁ ନାହିଁ। ଆପଣ ଯାହାକୁ ବଶୀଭୂତ କରିବାକୁ ଚାହୁଁଛନ୍ତି ତାହାରି ନାମ ନେଇକି ଏହି ପ୍ରୟୋଗଟି କରନ୍ତୁ। ସେ ଝିଅ ହେଉ କିମ୍ବା ପୁଅ ହେଉ କିମ୍ବା କୌଣସି ସ୍ତ୍ରୀକୁ ହେଉ, ଯଦି ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା କି ଲଭ୍ ମ୍ୟାଟର୍ରେ ପାଟିତୁଣ୍ଡ, ସେଇ ଜାଗାରେ ହିଁ ମୋହିନୀ ମନ୍ତ୍ର କାମ ଦିଏ। ତାହେଲେ ଆସନ୍ତୁ ଦେଖିବା ମୋହିନୀ ମନ୍ତ୍ରଟି କ'ଣ, କେମିତି କରାଯାଏ, କେମିତି କଲେ ଉପଭୋଗ ଲାଭ ମିଳିଥାଏ, ଆସନ୍ତୁ ଦେଖିବା। ଏଇ ଗଛଟି ମୁଁ ଏବେ ଟିଭି ସ୍କ୍ରିନ୍ରେ ଶୋ କରିଦେଉଛି, ଦେଖନ୍ତୁ ଏଇ ଗଛଟି। ଆପଣମାନେ ଯଦି ଜାଣିନଥିବେ, ଆପଣମାନେ ଯଦି ଜାଣିନଥିବେ ତାହେଲେ ମୁଁ କହିଦେଉଛି, ଇଏ ହେଉଛି ଏକ ଲାଜକୁଳି ଲତା। ଆପଣ କ'ଣ କରିବେ, ଶନିବାର ଦିନ ଅମାବାସ୍ୟା ହେଉ କି ପୂର୍ଣ୍ଣିମା ତିଥି ହେଉ, ସନ୍ଧ୍ୟାବେଳୁ ଏ ଗଛଟିକୁ ଉପୁଡ଼େଇକି ଆଣିବେ ହେରି, ଧୂପ ଦେଇଦେବେ। ଯାହାକୁ ତୁମେ ବଶୀଭୂତ କରିବାକୁ ଚାହୁଁଛ, ଯଦି ଝିଅ ପୁଅକୁ ପଟିବାକୁ ଚାହୁଁଥିବ ସେ ପୁଅର ନାମ ନେବ, ଯଦି ପୁଅ କୌଣସି ଝିଅ ହେଉ କିମ୍ବା କୌଣସି ସ୍ତ୍ରୀ ହେଉ ପଟିବାର ଅଛି ତାହାରି ନାମ ନେବେ। ନାମ ନେଇକି ତାହାର ଟିକେ ମନରେ ଆପଣଙ୍କର ଆତ୍ମାରେ ଆପଣଙ୍କ ମାଇଣ୍ଡରେ ତାହାର ଚେହେରାକୁ ଟିକେ ଭାବିଦେବେ। ଭାବିଦେଇକି ସେଇ ଗଛଟିକି ଉପୁଡ଼େଇକି ଆଣନ୍ତୁ ହେରି। ଆଣିଲା ବେଳେ ପଛକୁ ଅନେଇବେନି କି କୌଣସି ବ୍ୟକ୍ତି ସାଙ୍ଗରେ କଥାବାର୍ତ୍ତା ହେବେନି। ଆପଣ ଆଣିକି ଆପଣଙ୍କ ଘରେ ଔଷଣ କଣ ଯେଉଁ ଅଛି ଆମର, ଔଷଣ କଣେ ରଖିଦିଅନ୍ତୁ। ଡେଲି ସନ୍ଧ୍ୟାବେଳେ ଆପଣଙ୍କ ମନ ଯାହାକୁ ଯେଉଁ ଠାକୁରକୁ ଆପଣମାନେ ବିଶ୍ୱାସ କରୁଥିବେ, ଶ୍ରଦ୍ଧା ବିଶ୍ୱାସ କରୁଥିବେ କି ଡେଲି ତାକୁ ଡାକୁଥିବେ, ସେଇ ଠାକୁରଙ୍କୁ ନାମ ନେଇ ପାଣି ଦିଅନ୍ତୁ। ପ୍ରତିଦିନ ସକାଳୁ ସନ୍ଧ୍ୟାବେଳେ ସେଇ ଠାକୁରଙ୍କ ନାମ ନେଇକି, ଆଉ ସେଇ ଯାହା ନାଁରେ ତୁମେ ବଶୀଭୂତ କରିବ ବୋଲି କହିକି ଆଣିଛ ତାଙ୍କ ନାଁରେ କହିଦେଇକି ପାଣି ଦିଅନ୍ତୁ। ଦେଖିବେ ଯେତେ ଦିନ ଗଛ ଦିନକୁ ଦିନ ଯେତେ ବଞ୍ଚିବ ବଢ଼ିବ, ତୁମ ଭଲ ପାଇବା ହେତିକି ହେତିକି ଆକର୍ଷିତ ହେବ। ଯାହା ନାଁରେ କରିଥିବେ ସିଏ ଆସିକି ଆପଣଙ୍କ ପାଦ ତଳେ ପଡ଼ିବ। 5 ମିନିଟ୍ ତୁମକୁ ନ ଦେଖିଲେ ମଧ୍ୟ ସେ ରହିପାରିବ ନାହିଁ। ଏଇ ବିଦ୍ୟା ଏମିତି, ଆପଣ ଯଦି ଗଛଟିକି ମାରିବାକୁ ଦେବେନି, ଆପଣ ଯେତେ ଦିନ ପର୍ଯ୍ୟନ୍ତ ଗଛ ବଞ୍ଚିକି ରହିବ ଆପଣଙ୍କର ଭଲ ପାଇବା ତୁମ ଆଡ଼କୁ ସେଇ ଯେଉଁ ଯାହା ନାଁରେ କରିଥିବେ ତାର ଆକର୍ଷିତ ହେବ। ଆପଣଙ୍କୁ ଗୋଟେ ମିନିଟ୍ ନ ଦେଖିଲେ ଆପଣକୁ ସେ ଛାଡ଼ିକି ରହିପାରିବ ନାହିଁ। ଏଇ ମୋହିନୀ ବିଦ୍ୟାର ଏତେ ପାୱାର, ଆପଣଙ୍କୁ ଗୋଟେ 5 ମିନିଟ୍ ଛାଡ଼ିକି ରହିପାରିବ ନାହିଁ। ପ୍ରତିଦିନ ସକାଳୁ ଆପଣମାନେ ଗୋଟେ ଲକ୍ଷ୍ୟ କରିବେ, ଗଛଟିକୁ ମାରିବାକୁ ଦେବେନି। ଗଛଟିକୁ ମାରିଲେ କାମ ଦେବ ନାହିଁ। ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍ ସବସ୍କ୍ରାଇବ୍ କମେଣ୍ଟ କରିଦିଅନ୍ତୁ। ଲାଇକ୍ ସବସ୍କ୍ରାଇବ୍ କରିକି ରଖନ୍ତୁ। ମୁଁ ନେକ୍ସଟ ଭିଡ଼ିଓଟି ମଧ୍ୟ ଛାଡ଼ିବି, ଆପଣମାନେ ଦେଖିପାରିବେ। ଗୋଟେ ମନ୍ତ୍ର କାମ ନଦେଲେ 1000 ମନ୍ତ୍ର ଅଛି, ସେକେଣ୍ଡ ଭିଡ଼ିଓରେ କରିପାରିବେ, ନହେଲେ ତୃତୀୟ ନମ୍ବର ଭିଡ଼ିଓରେ କରିପାରିବେ। କିନ୍ତୁ 100% ମୁଁ ଗ୍ୟାରେଣ୍ଟି ଦେଉଛି ଆପଣଙ୍କର କାମ ସଫଳ ହିଁ ସଫଳ ହେବ। ଜୟ ମା ମଙ୍ଗଳା ଭରସା, ଜୟ ମା ମଙ୍ଗଳା ଚଣ୍ଡୀ।